ଦୁନିଆର ସବୁଠାରୁ ବିଚିତ୍ର ଲୋକ, ଆପଣମାନେ ଦେଖିଲେ ବିଶ୍ୱାସ କରିପାରିବେ ନାହିଁ। ଯଦି ଆପଣମାନେ ଆମ ଚ୍ୟାନେଲ୍ ଓଡ଼ିଆ ନଲେଜ ଟିଭିକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ତାହେଲେ ଆପଣମାନେ ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ନମ୍ବର 4, ୱାନ୍ I baby. ପିଲାର ଜନ୍ମ ହେବା ମାତ୍ରେ ବାପା ମାଆଙ୍କ ଇଚ୍ଛା ଥାଏ, ଆମ ପିଲା ଗୋଟିଏ ଭଲ ପିଲା ହେଉ। କିନ୍ତୁ ଏହି ମହିଳା ଏମିତି ପିଲା ଜନ୍ମ ଦେଇଛନ୍ତି, ଯାହା ଆପଣମାନେ ଦେଖିଲେ ଡରିଯିବେ। ଜନ୍ମରୁ ପିଲାଟିର ଶରୀର ଠିକ୍ ନଥିଲା ଏବଂ ପିଲାଟିର ଗୋଟିଏ ମାତ୍ର ଆଖି ଥିଲା। ଆଖିଟି ବଡ଼ ଆକାରର ଥିଲା। ପିଲାଟିର ପେଟରୁ ସବୁ ସେଲ୍ ବାହାରକୁ ବାହାରି ଯାଇଥିଲା। ତାର ନାକ ମଧ୍ୟ ନଥିଲା, ତେଣୁ ସେ ନିଶ୍ୱାସ ମଧ୍ୟ ନେଇପାରୁନଥିଲା। ଜନ୍ମର କିଛି ଘଣ୍ଟା ପରେ ତାର ଜୀବନ ମଧ୍ୟ ହରାଇଥିଲା। ନମ୍ବର 3, କାରିନା ରଡିନି। କାରିନା ରଡିନି ବ୍ରାଜିଲରେ ବାସ କରନ୍ତି। ସେ ଗୋଟିଏ ଏମିତିକା ଅଜୀବ ମହିଳା, ଯାହାକି ଏମିତି ଗୋଟିଏ ମାରାତ୍ମକ ରୋଗ ତାର ଜୀବନ ବନାଇଥିଲା। ଯେତେବେଳେ କାରିନା 2 ବର୍ଷର ଥିଲେ, ସେତେବେଳେ ତାଙ୍କୁ ତାଙ୍କର ଜଙ୍ଘରେ ନିଉରୋଫାଇବ୍ରୋମେଟାସିସ୍ ନାମକ ଏକ ରୋଗ ସୃଷ୍ଟି ହୋଇଥିଲା। କାରିନାଙ୍କ ମାତା ହାଲିମା ମହମ୍ମଦ ଆବାହଲାଲିଙ୍କ କହିବା କଥା, କାରିନାଙ୍କ ଏହି ରୋଗକୁ ଛୋଟରୁ ହିଁ ସେ ସିରିୟସ୍ ନେଇନଥିଲେ, ଯାହାଫଳରେ କାରିନା 28 ବର୍ଷ ଏହି ରୋଗରୁ ପୀଡ଼ିତ ଅଛନ୍ତି। ନମ୍ବର 2, ଟମ୍ ବେଙ୍ଗଲିନି। ବ୍ରିଟେନର ଟମ୍ ବେଙ୍ଗଲିନି ଏମିତି ଏକ ମନୁଷ୍ୟ, ତାଙ୍କୁ କିଛି ନା କିଛି ନୂଆ ଜିନିଷ ବନାଇବା ପାଇଁ ଇଚ୍ଛା ବହୁତ। ଛୋଟରୁ ସେ ଇଞ୍ଜିନିୟର ପ୍ରତି ଦୃଷ୍ଟି ଦେଇଥିଲେ। ସେ ଗୋ କାର୍ ଚଳାଇ ୱାର୍ଲଡରେ ରେକର୍ଡ ରଖିଛନ୍ତି। ସେହି ଗୋ କାର୍ ଏମଡି ମିସ୍ଙ୍କ ଦ୍ୱାରା ଡିଜାଇନରେ ତିଆରି ହୋଇଥିଲା। ଟମ୍ ବେଙ୍ଗଲିନି କହୁଥିଲେ, ଏହା କରିବା ସହଜ ନୁହେଁ। ନମ୍ବର 1, କେଭିନ୍ ଅର୍ଟି। ସେ କାଲିଫର୍ଣ୍ଣିଆରେ ରହୁଥିଲେ। ସେ ଗୋଟିଏ ଏୟାରଫୋର୍ସର ସୈନିକ ଥିଲେ। 2012ରେ ସେ ନିଜକୁ ଗୁଳି କରିଥିଲେ, କାରଣ ସେ ନିଜର ସ୍କୁଲ ଗାର୍ଲଫ୍ରେଣ୍ଡ କ୍ଲାସାନ୍ଦା ଗାରଟି ସହ 2010ରେ ବ୍ରେକଅପ୍ ହୋଇଯାଇଥିଲା। କିନ୍ତୁ କାଫି ଗୁଳିରୁ ଟ୍ରିଟମେଣ୍ଟ ହୋଇ ବଞ୍ଚିଯାଇଛନ୍ତି ଏବଂ ପୁଣି ନିଜ ଗାର୍ଲଫ୍ରେଣ୍ଡ ସହ ମିଶିଛନ୍ତି ଏବଂ ଦୁହେଁ ଏକାଠି ରହିବା ପାଇଁ ଭାବିଥିଲେ। ସେ ଦୁହେଁ ତାଙ୍କର ଗୋଟିଏ ୟୁଟ୍ୟୁବ୍ ଚ୍ୟାନେଲ୍ ନିଜର ଭିଡ଼ିଓ ମଧ୍ୟ ସେୟାର କରନ୍ତି। ତ ଆପଣମାନଙ୍କୁ ଏହି ଭିଡ଼ିଓଟି କେମିତି ଲାଗିଲା?